ଭୋଟ ହେଲା କିନ୍ତୁ ଗଣତି ହେଲା ନାହିଁ, ଏଭଳି ଏକ ଭୋଟିଂ ଖଣ୍ଡପଡ଼ା ଏନ୍ଏସିରେ ଦେଖିବାକୁ ମିଳିଛି। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ 8 ଜଣ କାଉନସିଲର ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ତାଙ୍କ ଅଭିଯୋଗ ବଳରେ ଚଳିତ ମାସ 17 ତାରିଖରେ ଅନାସ୍ଥା ହେବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ଅଫିସରଙ୍କ ଅନୁପସ୍ଥିତିକୁ ନେଇ 17 ତାରିଖଟି ବାତିଲ ହୋଇଥିଲା। ଆଜି ଅନାସ୍ଥା ହେବା ପାଇଁ ପୁଣି ଥରେ ନିଷ୍ପତ୍ତି ହୋଇଥିଲା ଏବଂ ଆଜି 10 ଜଣ କାଉନସିଲର ଅନାସ୍ଥା ଭୋଟ ଦେବାକୁ ଆସିଥିଲେ ଆଉ ଭୋଟିଂ ମଧ୍ୟ ହୋଇଥିଲା। ତେବେ ହାଇକୋର୍ଟର ନିର୍ଦ୍ଦେଶ ଦର୍ଶାଇ ଭୋଟ ଗଣତି ହେବ ନାହିଁ ବୋଲି ପ୍ରିଜାଇଡିଂ ଅଫିସ ଘୋଷଣା କରିଥିଲେ। ତେବେ ଭୋଟ ଗଣତି କରିବା ପାଇଁ କାଉନସିଲରମାନେ ଜିଦ୍ ଧରିଥିଲେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ ଅତିରିକ୍ତ ଏସ୍ପି, 3 ଜଣ ଏସ୍ଡିପିଓ ଆଉ 3 ଜଣ ଆଇଏସି ଏହାର ଦାୟିତ୍ୱରେ ରହିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଜେଣ୍ଟ ଭାବରେ ଦଳର ଆସି ଯୋଗ ଦେଇଥିଲି। 13 ଜଣ କାଉନସିଲର ମାନଙ୍କ ମଧ୍ୟରୁ 10 ଜଣ ଉପସ୍ଥିତ ଅଛନ୍ତି। ନିୟମ ହେଉଛି ଯଦି 2/3 ମେମ୍ବର୍ସ ଉପସ୍ଥିତ ରହିବେ ତାହେଲେ କୋରମ୍ ହେବ ଏବଂ ଭୋଟିଂ ପ୍ରୋସେସ୍ ହେଇପାରିବ ଏବଂ ନିୟମ ଅନୁସାରେ 11:30 ପୂର୍ବରୁ 10 ଜଣ କାଉନସିଲର ଏଣ୍ଟ୍ରି କରିଥିଲେ। ତାପରେ 11:30 ମିଟିଂ ଆରମ୍ଭ ହେଲା 12:30 ଏବଂ 12:30 ଗୋଟେ ଭିତରେ ଭୋଟିଂ ସରିଲା। ଭୋଟିଂ ସରିଲା ପରେ କାଉଣ୍ଟିଂକୁ ନେଇ ବର୍ତ୍ତମାନ ଅପେକ୍ଷା ରଖାଯାଇଛି। ପ୍ରିଜାଇଡିଂ ଅଫିସର କାଉଣ୍ଟିଂ କରୁନାହାନ୍ତି ଏବଂ କାଉନସିଲର ମାନେ କହୁଛନ୍ତି ଆମକୁ ଜଣାନ୍ତୁ କାହିଁକି ଆପଣ କାଉଣ୍ଟିଂ କରୁନାହାନ୍ତି। ପ୍ରିଜାଇଡିଂ ଅଫିସର କହୁଛନ୍ତି ଆମ ପାଖରୁ ଗୋଟେ ହାଇକୋର୍ଟର ଅର୍ଡ଼ର ଆସିଛି, ଯେତେବେଳେ କାଉନସିଲର ମାନେ ମାଗୁଛନ୍ତି କ'ଣ ଅର୍ଡ଼ର ଅଛି ଆମକୁ ଦେଖାନ୍ତୁ, ସେତେବେଳେ ସିଏ